ସମ୍ବଲପୁରୀ ଆଉ ମାରୱାଡ଼ି କଲଚରର ମିଶ୍ରଣ ଆପଣମାନେ ଦେଖିପାରିବେ ଇଥର ଝାଡ଼ୁଆପଡ଼ାର କନ୍ୟା ପିତା ମାତା ଯେନ୍ ବିହା କରିବେ ମାତା ପାର୍ବତୀଙ୍କୁ। ତ ଆମେ ଏହା ଚିନିକା ଅଛୁ ଝାଡ଼ୁଆପଡ଼ାର କନ୍ୟା ପିତା ମାତାଙ୍କର ଘରେ, ଯାହାଙ୍କ ନାଁ ହେଉଛେ ସୁନୀଲ ଅଗ୍ରୱାଲ ଆଉ କବିତା ଅଗ୍ରୱାଲ। ସେମାନେ ଝିକି ବିହା କରବାର୍ ଲାଗି ବଟାବାର୍ ଲାଗି ପରେ ସବୁ ସାମାନ ଘିନି ସାରିଲେନ, କେତେ ଦୂତ ତାଙ୍କର ପ୍ରସ୍ତୁତି ଯାଇଛି ଆର୍ ଘରେ ତାଙ୍କର ଖୁସିର ମାହୋଲ କେନ୍ତା ଅଛେ ଦେଖୁନି ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ। ପ୍ରୀତି ସୁନା, ଆପଣ ଦେଖୁଛନ୍ ଆମ ଟୁକେଲ ପାୱାର ପହରା ପ୍ରସ୍ତୁତି ଚାଲିଛେ। ଯେତ୍କି ଯେମିତି ଆମକୁ ଯେ ଯେଉଁ ଜିନିଷ ଜଣାପଡ଼େ, କାହିଁକି ଏଇଟା ଗୋଟେ ମାନେ ଓଡ଼ିଆ ପ୍ୟାଟର୍ଣ୍ଣର ବିହା, ଆଗରୁ ଏଇଟା ଶୀତଷଷ୍ଠୀଟା ଓଡ଼ିଆ ପ୍ୟାଟର୍ଣ୍ଣ ହୁଏ। ଆମେ ହେଉଛୁ ମାରୱାଡ଼ି ମାନେ, ଆମେ ଦୁଇଟାକୁ ମିସ୍ କରିକି ସେଇ ହିସାବରେ ଚଲେଇଛୁ କି କେମିତି ପ୍ରସ୍ତୁତି ତାଙ୍କର ବି ରହିଯିବ ସବୁ ଜିନିଷ, ଆମର ବି ଯେମିତି ଆଡ଼୍ ହେଇଯିବ ସେଥିରେ। ଦୁଇ କଲଚର୍କୁ ଆମେ ଗୋଟେ ସାଙ୍ଗେ ମିଶେଇକରି କରିବୁ। ଓଡ଼ିଆର ବି ଅଛେ, ମାୱାଡ଼ି ଟାଇପ୍ର କପଡ଼ା ଲତା ଯେତିକି ଅଛି ସବୁ ମାୱାଡ଼ି ଟାଇପ୍ର ଅଛେ। ବହୁତ ପାଇବେ, ବହୁତ ଜିନିଷ ପାଇବେ। ଆମେ ଯେନ୍ ମା ପାର୍ବତୀକି ପ୍ରସେସନ୍ ଆନ୍ମୁ, ସେଟା ଆମର କଲଚର୍ ହିସାବରେ ଆନ୍ମୁ। ଆଉ ଯେନ୍ ଯେତିକି ବି ଖାଇବା ପିଇବା ବରାତିମାନଙ୍କ ପାଇଁ କରାହେଇଛେ, ପାତଲପିଣି ପାଇଁ କରାହେଇଛେ, ସେଟା ସବୁ ମାୱାଡ଼ି ପ୍ୟାଟର୍ଣ୍ଣର କରାହେଇଛେ। ଏଇଟା ଗୋଟେ ଭାଗ୍ୟର କଥା କି ଆମକୁ ହର ହର ମହାଦେବ ବାବାର ଆଶୀର୍ବାଦ ହେଲା କି ଏଥର ଆମେ ତୁମ ଘରର ଜଇଁ ବନିବୁ। ତ ଆମର ଗୋଟେ ପରିବାରରେ ଗୋଟେ ମହାଦେବର ବରଦାନ, ଏଇଟା ଭାବି ଭାବିକରି ଆମେ ତାଙ୍କୁ ଜଇଁ ସ୍ୱୀକାର କରିଛୁ। ମୋର ଝିଅର ଆର ବର୍ଷ ମୁଁ ବାହାର କରୁଛି ଯେ ଏଇ ଜୁନ୍ 12 ତାରିଖରେ ଏବେ ମା ପାର୍ବତୀର ସେକେଣ୍ଡ ଝିଅର ବାହା କରିବି। ଆମ ଘରର ଟୋଟାଲ 6 ଝିଅ, 3 ଝିଓ, 3 ପୁଅ, ମା ପାର୍ବତୀକୁ ମିଶିକରି 7 ହେଲାଣି। ତ 7 ସୁପ୍ ବି ହେଉଛି ଆମ ପାଇଁ, ପ୍ରାୟ ସବୁ କିଣି ସାରିଛି ଏମିତି। ଆଉ ବାକି ରିଲେଟିଭ୍ ମାନେ ଯେଉଁ ଯେଉଁ ସବୁ ଆସିବେ, ସେଇଟା ବି ଗୋଟେ ମାୱାଡ଼ି ବଗିଚାରେ ସବୁ ଗିଫ୍ଟ ଦିଅନ୍ତି, ସେ ବି ସବୁ ତାଙ୍କର ଗିଫ୍ଟ ଧରିକି ଆସିବେ। ତ ଲାଗିବ କି ହଁ, ମୋର ବିବାହକୁ ହେଲାନ 30 ବର୍ଷ। ଆଉ ଆପଣ ଇଥର ମାନେ ସ୍ୱପ୍ନରେ ଭାବିଥିଲେ କି କେମିତି? ନାଇଁ ନାଇଁ, କେବେ ମାନେ ନାଇଁ ଭାବିକି ମୁଁ ଜଗତ ଜନନୀ ମା ପାର୍ବତୀଙ୍କର କନ୍ୟାଦାନ ଦେବି ବୋଲି, ତାଙ୍କୁ ଝିଅ ରୂପରେ ପାଇବି ବୋଲିକି, ମହାଦେବଙ୍କୁ ଜ୍ୱାଇଁ ମହାଦେବଙ୍କୁ ଜ୍ୱାଇଁ ଭାବରେ ପାଇକି ବହୁତ ଖୁସି ଅଛି। ମୁଁ କେବେ ତ ନାଇଁ ଭାବି କି ମୋର ଭାଗ୍ୟରେ ଏତେ ବଡ଼ ଗୋଟେ ମୋତେ ସୌଭାଗ୍ୟ ମିଳିଯିବା ମା ପାର୍ବତୀଙ୍କର କନ୍ୟାଦାନ କରିବି ବୋଲିକି। ଯାହା ଗୋଟେ ଝିଅ ବାହାଘରରେ ଗୋଟେ ମାଆକୁ ତିଆରି କରିବାକୁ ପଡ଼େ, ମୁଁ ସବୁ ଜିନିଷର ମାନେ ତିଆରି କରିଛି ମା ପାର୍ବତୀଙ୍କୁ ଦେବା ଲାଗି। ତାଙ୍କର ଜାନି ଯୌତୁକ କପଡ଼ା ଲତା ହେଲା, ତାଙ୍କର ବାସନକୁସନ ହେଲା, ତାଙ୍କର ଘର ସାମଗ୍ରୀ ଯେମିତି ତାଙ୍କର ପଲଙ୍କ ହେଲା, କୁଲର ହେଲା, ଯାହା ଗୋଟେ ଝିଅକୁ ଦରକାର, ଗହଣା ଗାଁଠି ହେଲା, ରୂପା ଜିନିଷ ହେଲା, ସବୁ ସବୁ ଜିନିଷ, ହଁ ସବୁ ଜିନିଷ ତିଆରି କରିସାରିଲିଣି। ହଁ ହଁ, ରିଲେଟିଭ୍ ମାନେ ସବୁ ଯେମିତି ଯେମିତି ପ୍ରୋଗ୍ରାମ ପାଖେଇ ଆସୁଛି, ମାଆଙ୍କର ଖୁସିରେ ସମସ୍ତେ ମାନେ ଉତ୍ସାହିତ ହେଇକି ଘରେ ତାଙ୍କର ପ୍ରୋଗ୍ରାମ ସବୁ ମାନେ କରି ଆରମ୍ଭ କରିଦେଲେଣି। ରିଲେଟିଭ୍ ମାନେ ସବୁ ଆସୁଛନ୍ତି, ଆଉ ବି 2-3 ଦିନ ସବୁ ପହଞ୍ଚିଯିବେ ପତରପାଣି ଦିନ। ମାନେ ପରିବାର ବର୍ଗ ହେଲା, ରିଲେଟିଭ୍ ମାନେ ବହୁତ ଉତ୍ସାହିତ, ବହୁତ ଖୁସି ସମସ୍ତେ। ଘରର ମାହୋଲଟା ପୁରା ସେ ଯେମିତି ବିହା ଘରରେ ଯେମିତି ଘରର ମାହୋଲ ଥାଏ ଚଳଚଞ୍ଚଲ, ସେମିତି ପୁରା ଚଳଚଞ୍ଚଲ ହେଇକି ରହିଛେ ଘରର ମାହୋଲ। 2 ଦିନ ପତରପେଣି ଅଛେ, ଆଉ 3 ଦିନ ମେହେନ୍ଦିର ପ୍ରୋଗ୍ରାମ ରଖାହେଇଛି। ତାପରେ ରିଲେଟିଭ୍ ମାନେ ସବୁ ଆସିକି ମେହେନ୍ଦି ମୁନ୍ଦି ଲଗେଇବେ, ଯାହା ଆମର ମାରବାଡ଼ି ମାନଙ୍କର ହୁଏ ସବୁ ସେସବୁ ଜିନିଷ ସବୁ କରାଯିବା ନୀତି ନିୟମ। ହଁ, ଯେଉଁ ଶୁଭ କାମ, ଯେଉଁ ହଳଦୀ ଫଙ୍କସନ୍ କରାହବ, ଫିର ଆଉ ଆମର ମାରବାଡ଼ି ମାନଙ୍କର ସେ ଘରୁଆ ଦେଶନ, ଆଉ ସବୁ ହେସି ପ୍ରୋଗ୍ରାମ, ସବୁ ପ୍ରୋଗ୍ରାମ ମାନେ ସବୁ ହେବା ମା ପାର୍ବତୀଙ୍କୁ ଆଣିଲା ପରେ। ଗୁଡ୍ ମିକ୍ସ କଲଚର, ହଁ ଗୁଡ୍ ମିକ୍ସ ମାନେ ମାରବାଡ଼ି ଆଉ ଓଡ଼ିଆ 2 କଲଚରକୁ ଆମେ ମିକ୍ସ କରିଦେଇଛୁ। ସବୁ ଦେଖିବାକୁ, ହଁ ସବୁ ମାରବାଡ଼ି ବି ଦେଖିବାକୁ ମିଳିବା ଆଉ ଓଡ଼ିଆ ଜିନିଷଟା ବି ଦେଖିବାକୁ ମିଳିବା। ଆମେ ତ କେବେ ଭାବି ନାହିଁ କି ଏମିତି ହେସି ଷଷ୍ଠୀ, ଖାଲି ଶୁଣିଥିଲେ, ଆଉ ଏବେ ନିଜେ କରିବୁ ଆମେ ମାନେ। ହଁ ହଁ, ମୁଁ ମା ପାର୍ବତୀଙ୍କ ଚାଚି, ଝିଅ ଯେମିତି ମା ପାର୍ବତୀ ଆସିବେ, ମୋ ବଡ଼ ଦାଦା ଆଉ ମୋ ବଡ଼ ଭାଉଜ ପାଇଁ ଆମକୁ ଏଇ ସୌଭାଗ୍ୟଟା ପାଇଛି କି ମୁଁ ତାଙ୍କର ଚାଚି ପରି ହେବି, ଓ ଖୁବ୍ ଖୁସି ଲାଗୁଛି।
माँ आसबे आ से दिन प्रतीक्षार होनी चार तारिख दिन सका माँ आसबे घर को से दिन खूब प्रतीक्षा करुच्ची ओ एति की खुशी लगुच शब्द ना मु कौन कह हाँ हाँ आम तैयारी जो दिन संकल्प ने भाज दा दादा से दिन ठार सान सान तैयारीटा चली तैयारी तो जब पर्यटन बाहर सर तैयारी मैंने तो लगे लगी एक्साइटमेंट लेवल मुझे अनलिमिटेड खूब खुशी लगुच हाँ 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 जमी बाहर जमी हुए कि कौन सी भी घरे बाहा जब हुए जी के उत्साह था तो माँ पार्वती बाहा फास्ट थर देख मैंने खूब खुशी लगुच झी बिहा करबार लगी सबू सामान से घिनी सारे न मटीर सब सामान जहाँ समलपुरी बिहान दरकार पड़ती से सब गुड़ा तार संगे संगे कपड़ा लेता समलपुरी शाढ़ी मैंने घिनीछन आर तर जेन मारवाड़ी रो जेन संस्कृति अच्छे जेन सब जिनिस मैंने तार संगे संगे जेन सब फंक्शन मैंने आसी से सब गुड़ा से करबे संपर्क मान के कार्ड मैंने दे सारे न आर समस्ते आसिकना जमा ही बसले तो घरे गोटे बहुत खुशी माहौल अच्छे जुहार।